ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି ନୂଆ ଟିପ୍ସ ନେଇ ଆମେ ଆପଣଙ୍କ ପାଖକୁ ପୁଣି ଆସିଛୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ସାଧାରଣତଃ କଦଳୀ କାଟିଲା ବେଳେ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ହାତରେ ଅଠା ଟାଇପ୍ର ଲାଗିଥାଏ। ତେବେ ଏଥିପାଇଁ ଆମେ ହାତରେ କିଛି ତେଲ ବା ଘିଅ ଲଗାଇଦେବା, ଯାହାଦ୍ୱାରା କଦଳୀର ଅଠା ଜମା ବି ହାତରେ ଲାଗିବନି। ଯଦି ଆପଣ ତରକାରୀ ବା ଡାଲମା କଲାବେଳେ କେତେବେଳେ କଦଳୀକୁ କାଟିକି ପକାଇଛନ୍ତି, ଦେଖିଥିବେ ତରକାରୀ ବା ଡାଲମାର ରଙ୍ଗ ବହୁତ ଖରାପ ଆସେ। ଏହାର ସଠିକ୍ ଉପାୟ ହେଉଛି, ଯଦି ଆପଣ କଦଳୀ କାଟିଲା ବେଳେ ଏହାକୁ ଟିକିଏ ହଳଦୀ ପାଣିରେ ପକାଇଦେବେ, ଦେଖିବେ ଆପଣ ଯାହା ରାନ୍ଧିବେ ତା'ର କଲର୍ ବହୁତ ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମେ ଖାଉଥିବା ବିସ୍କୁଟ ଯେଉଁଟା ବେଶୀ ଦିନ ରହିଲା ପରେ ନରମି ଯାଏ, ଏହାର ଠିକ୍ ଉପାୟ ହେଉଛି, ଯେଉଁ ଡବାରେ ଆମେ ବିସ୍କୁଟ ରଖୁଛେ ସେଥିରେ କିଛି ଚିନି ରଖିବା ଏବଂ ତାପରେ ବିସ୍କୁଟ ରଖିବା। ଦେଖିବେ ବିସ୍କୁଟ ଜମା ବି ନରମ ହେବନି। ସାଧାରଣତଃ ଆମେ ବଜାରରୁ ଅଣ୍ଡା କିଣିଲା ବେଳେ ଜାଣିପାରୁନଥିବା ଯେ ଏଇଟା ଭଲ କି ଖରାପ। ତେବେ କିପରି ଜାଣିବା? ଗୋଟେ ଗ୍ଲାସ୍ରେ ପାଣି ନେଇ ଦେଖିବା ଅଣ୍ଡାଟା ପାଣିରେ ଭଲସେ ବୁଡ଼ୁଛି କି ନାହିଁ। ଯେଉଁ ଅଣ୍ଡାଟା ଭଲସେ ପାଣିରେ ବୁଡ଼ିଯିବ, ସେଇଟା ଭଲ ଅଛି ଏବଂ ଯେଉଁ ଅଣ୍ଡାଟା ଭାସିବ ସେଇଟା ଖରାପ ହେଇଯାଇଛି। ଏବଂ ଯେଉଁ ଅଣ୍ଡାଟାର ଅଧା ବୁଡ଼ି ରହୁଥିବ, ଦେଖିବେ ସେଇଟା ଖରାପ ହେବାକୁ ଯାଉଛି ଏବଂ ତାକୁ ଶୀଘ୍ର ୟୁଜ୍ କରିଦେବେ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହୁଛୁ, ନମସ୍କାର।